ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହେଉ ଉଠେ କଟକ ଜିଲ୍ଲାର ମାହାଳପଡ଼ା ଗାଁ। କିଏ ମୂର୍ତ୍ତି ଗଢ଼ିପାରେ ତ ଆଉ କିଏ ତୁଳିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ବିଭିନ୍ନ ପ୍ରକାରର ମୂର୍ତ୍ତିକୁ ଭିନ୍ନ ଭିନ୍ନ ରଙ୍ଗରେ ସଜେଇ ଜୀବନ୍ତ ପ୍ରତିମା ବନାଉଛନ୍ତି ଏହି ଗାଁର କାରିଗରମାନେ। ତେବେ ଦୋଳ ପୂର୍ଣ୍ଣିମା ପରଠାରୁ ମାଟି ଚକଟା ଆରମ୍ଭ ହୋଇଥାଏ। ପ୍ରଥମେ ଖୁଦୁରୁକୁଣୀ ପୂଜା ପାଇଁ ତିଆରି ହୋଇଥାଏ ଭଳିକି ଭଳି ରଙ୍ଗବେରଙ୍ଗର ମୂର୍ତ୍ତି। ଏହାପରେ ବିଶ୍ୱକର୍ମା, ଗଣେଶ ଏବଂ ଦଶହରା ପାଇଁ ଦୁର୍ଗାଙ୍କ ମୂର୍ତ୍ତି ତିଆରି ହୋଇଥାଏ। ଆମର ଫାଷ୍ଟ ନଡ଼ା ବନ୍ଧା ହୁଏ, ମାଟି ଚକଟା ହୁଏ, ତାପରେ କଲର୍ ବେଳେ କଲର୍ ହୁଏ। ଭୁବନେଶ୍ୱର, କଟକ ଆମର ସବୁ ଅଛି, ଢେଙ୍କାନାଳ, କୁଟୁଣୀ, ଏମିତି ସବୁ ଅଛି। ଆଜ୍ଞା ନାଇଁ, ଅର୍ଡ଼ର ସବୁ ହେଇଯାଇଛି। ନୂଆ ଡିଜାଇନ୍ ଆମର ହେଇଛି, ଗୋଟେ ତିରୁପତି ଗୋଟେ ହେଇଛି, ଆଉ 15 ଫୁଟର ଗୋଟେ ଗଣେଶ ହେଇଛି, ତାପରେ ଗୋଟେ ସର୍ପ କାଳିଆ ଦଳନ ଗୋଟେ ହେଇଛି, ଏମିତି ସବୁ ରହିଛି ଆଉ। ଗଣେଶ ମୂର୍ତ୍ତି ଆମର ତ ସିଜିନ୍ ଆସିଲେ କେବଳ ଗଣେଶ ମୂର୍ତ୍ତି, ଗଣେଶ, ବିଶ୍ୱକର୍ମା, ଦଶହରା, ଲକ୍ଷ୍ମୀ, କାଳୀ, କାର୍ତ୍ତିକ ସର ପର୍ଯ୍ୟନ୍ତ ସରସ୍ୱତୀ ସବୁ ମୂର୍ତ୍ତି ତିଆରି କରାଯାଏ କେବଳ ସିଜିନ୍ ଟାଇମ୍ରେ। କେବଳ ଇଏ ତ ବର୍ଷକୁ ଥରେ ଆମର ପାର୍ବଣ ଋତୁ ଇଏ ଆସୁଛି, ପୂଜା ତ ଆମର ବହୁତ ଆନନ୍ଦର ଇଏ ଉତ୍ସବ, ପୂଜା ପାଇଁ ବହୁତ ଖୁସି। କଟକ ହେଉ ବା ଭୁବନେଶ୍ୱର କି ବ୍ରହ୍ମପୁର ହେଉ କିମ୍ବା ଅନୁଗୁଳ, ସବୁ ଜାଗାକୁ ପଠାଯାଇଥାଏ ଏହି ଗାଁର ହାତ ତିଆରି ମୂର୍ତ୍ତି। 2 ବର୍ଷ ଧରି କରୋନାରେ ବନ୍ଦ ଥିବା ଏହି କୁଟୀର ଶିଳ୍ପ ଚଳିତ ବର୍ଷ ଚଳଚଞ୍ଚଳ ହୋଇପଡ଼ିଛି। ଏହାକୁ ପ୍ରସ୍ତୁତ କରି ବେଶ୍ ଖୁସି ଥିବା କହିଛନ୍ତି ଶିଳ୍ପୀ ଏବଂ ତାଙ୍କ ପରିବାର। ସରକାରଙ୍କ କୋଭିଡ୍ କଟକଣା ହଟିବା ପରେ ଚଳିତ ବର୍ଷ ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି ମାହାଳପଡ଼ା ଗାଁର ମୂର୍ତ୍ତି କାରିଗରମାନେ। ଆଗରୁ ତ କରୋନାରେ 2 ବର୍ଷ ହେଲାଣି ପୁରା ହତାଶ ହେଇଯାଇଥିଲୁ, ବହୁତ ଲୋନ୍ ଖର୍ଚ୍ଚ କରିକିନା ଚାଲିଥିଲା ସଂସ୍ଥା। ତାପରେ ଏ ବର୍ଷ ଟିକେ କରୋନା କଟକଣା ହଟିବାରୁ କାମଟା ଠିକ୍ଠାକ୍ ଚାଲିଛି, ଭଗବାନଙ୍କ ଆଶୀର୍ବାଦରୁ ଏମିତି କାରଖାନା ଚାଲିଛି ଆଗ ବର୍ଷ ହୋଇକିନା ଆଉ। ପାଖେଇ ଆସୁଛି ପାର୍ବଣ ଋତୁ, ପାର୍ବଣ ଋତୁରେ ଉତ୍ସବ ମୁଖର ହୋଇପଡ଼ିଛି କଟକ ଜିଲ୍ଲାର ମାହାଳପଡ଼ା ଗ୍ରାମ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।